ଏମିତି ବଚନ ଦିଆଯାଏ। ଗୋଟେ ଦିନ ମନେ ପକେଇ କହିଲ କଣ କଣ ବଚନ ଦେଇଛ ତାଙ୍କୁ? ମୁଁ ଯୋଉ ବଚନ ଦେଇଥିଲି ମୁଁ କଥା ଦଉଛି ମୁଁ ସାରା ଜୀବନ ତମକୁ ବହୁତ ଖୁସି ରଖିବି। ମୁଁ କଥା ଦଉଛି ମୁଁ ଜୀବନ ସାରା ତମକୁ ରକ୍ଷା କରିବି ଆଉ ସମ୍ମାନ ଦେବି। ଆଉ କେତେ କହିବି? 7ଟା କୁହ। 7ଟା କହିବି? ହଁ। ଲୋକମାନଙ୍କୁ ଥୋଡ଼ି କହିବି, ତାଙ୍କୁ କହିଦେବି। ତା ମାନେ ମନେ ସେ ବଚନ ଜଣକୁ ଦିଆଯାଏ, ସମସ୍ତଙ୍କୁ ଦିଆଯାଏ। ସମସ୍ତେ ଶୁଣନ୍ତି। ସମସ୍ତେ ଯୋଉ ବିଧିରେ ବଚନ ଦିଆଯାଏ ଯୋଉମାନେ ଉପସ୍ଥିତ ଥାନ୍ତି ସମସ୍ତଙ୍କୁ ସାକ୍ଷୀ ରଖି ସେ ବଚନ ଦିଆଯାଏ। ଅଗ୍ନିକି ସାକ୍ଷୀ ରଖି ଏବଂ ସାରା ସମାଜକୁ ସାକ୍ଷୀ ରଖି 7 ବଚନ ଦିଆଯାଏ। ଏ 7 ବଚନ ଭିତରୁ ଭଦ୍ରଲୋକ ସ୍ୱାମୀ ଜଣକ 2ଟା ବଚନ ବି ଭଲରେ ମନେ ରଖିନାହାନ୍ତି, 2ଟାକ ମନ କାଟିଆକିରି କହିଲେ। ତାର ପ୍ରକୃତ ଯୋଉ ଶ୍ଲୋକ ଯୋଉ ଅର୍ଥ ତାଙ୍କର ମନେ ନାହିଁ।